ବାଲିଆପାଳ ବ୍ଲକ ବିଜୁ ଯୁବ ଜନତା ଦଳର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଏବଂ ନୂତନ ସଦସ୍ୟତା ଗ୍ରହଣ ଅଭିଯାନ ଶୁଭାରମ୍ଭ। ଆଗାମୀ ଦିନର ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ୱାର୍ଡ ସ୍ତରରୁ ଡିଜିଟାଲ ସଦସ୍ୟତା ଗ୍ରହଣ କରି ଦଳକୁ ମଜବୁତ କରି ତୋଳିବା ପାଇଁ ବିଜେଡିର ପ୍ରୟାସ। ବାଲିଆପାଳ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସଦସ୍ୟ, ଜିଲ୍ଲା ପରିଷଦକୁ ନିଜ ଅକ୍ତିଆରରେ ରଖିବାର ଯୋଜନା ନେଇ ବିଜେଡି ଦଳର ନୂଆ ରଣନୀତି ଆରମ୍ଭ କରିଛି। ବାଲିଆପାଳ ଯୁବ ଜନତା ଦଳର ସଭାପତି ସଞ୍ଜୟ ପ୍ରଧାନଙ୍କ ସଭାପତିତ୍ୱରେ ବୁଧବାର ପାରୁଳିଆ ଛକସ୍ଥିତ ଶ୍ରୀ ଦୁର୍ଗା କଲ୍ୟାଣ ମଣ୍ଡପରେ ବାଲିଆପାଳ ବ୍ଲକ ବିଜୁ ଯୁବ ଜନତା ଦଳର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଏବଂ ନୂତନ ଡିଜିଟାଲ ସଦସ୍ୟତା ଗ୍ରହଣ ଅଭିଯାନ ଶୁଭାରମ୍ଭ ହୋଇଯାଇଛି। ଉକ୍ତ ବୈଠକରେ ରାଜ୍ୟ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା, ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ନିତ୍ୟାନନ୍ଦ ସାହୁ, ବାଲେଶ୍ୱର ଜିଲ୍ଲା ଯୁବ ଜନତା ଦଳ ସଭାପତି ତାପସ ପରିଡ଼ା, ବାଲେଶ୍ୱର ଜିଲ୍ଲା ଡିଜିଟାଲ ସେକ୍ରେଟାରୀ ଅବିନାଶ ନାୟକ, ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସ, ବାଲିଆପାଳ ବ୍ଲକ IT coordinator ଚନ୍ଦନ ଜେନା ପ୍ରମୁଖ ଉକ୍ତ ବୈଠକରେ ଉପସ୍ଥିତ ରହିଥିଲେ। ଡିଜିଟାଲ ସେକ୍ଟର ମାଧ୍ୟମରେ ଯୁବତୀ ଯୁବକମାନଙ୍କୁ କିପରି ବିଜୁ ଯୁବ ଜନତା ଦଳର ପ୍ରତି ଆକୃଷ୍ଟ କରାଯାଇପାରିବ ଏବଂ ସେମାନେ କିପରି ଆଗାମୀ ଦିନରେ ନିର୍ବାଚନ ରଥରେ ସାରଥୀ ହୋଇପାରିବେ, ଏସବୁ ବିଷୟରେ ପଞ୍ଚାୟତ ସ୍ତରରେ ଥିବା ଡିଜିଟାଲ ପ୍ରତିନିଧିମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ତାପସ ପରିଡ଼ା, ଜିଲ୍ଲା ଯୁବ ସଭାପତି, ବାଲେଶ୍ୱର ଜିଲ୍ଲା। ଆଜି ଯେଉଁ ଆମର ବାଲିଆପାଳ ବ୍ଲକରେ ଯୁବ ଜନତା ଦଳ ପ୍ରଥମ କାର୍ଯ୍ୟକାରିଣୀ ଏବଂ ମେମ୍ବରସିପ୍ ଡ୍ରାଇଭ୍ ଆମେ ଆଜି ଆରମ୍ଭ କଲୁ, ଯେଉଁଥିରେ କି ଆମେ ଗୋଟେ ଡିଜିଟାଲ ପ୍ଲାଟଫର୍ମରେ ସବୁ ନୂଆ ଯୁବକମାନଙ୍କୁ ଆମେ କଲେକ୍ସନ୍ କରୁଛୁ। ଆମର ବାଲିଆପାଳ ସଭାପତି ଅଛନ୍ତି, ଆମର ସାଧାରଣ ସମ୍ପାଦକ ଅଛନ୍ତି, କାର୍ଯ୍ୟକାରୀ ସଭାପତି ଅଛନ୍ତି। ଆମେ ବାଲେଶ୍ୱର ଯେଉଁ ଆମ ଓଡ଼ିଶାର 30ଟି ଜିଲ୍ଲା ଅଛି, ଆମେ ବାଲେଶ୍ୱର ପ୍ରଥମ ଜିଲ୍ଲା ହିସାବରେ, ଉଦାହରଣ ହିସାବରେ ଆମେ ପ୍ରଥମ ଜିଲ୍ଲା ହିସାବରେ ନେଇଛୁ, ମେମ୍ବରସିପ୍ ଡ୍ରାଇଭ୍ କଲେକ୍ସନ୍ କରୁଛୁ। ଆଗାମୀ ପୌର ଇଲେକ୍ସନ୍ ଏବଂ ପଞ୍ଚାୟତ ଇଲେକ୍ସନ୍ ପାଇଁ ପ୍ରତ୍ୟେକ ଜିପି ସ୍ତରକୁ ଯାଇ, ୱାର୍ଡ଼ ସ୍ତରକୁ ଯାଇ 5 ଜଣ ଲେଖାଏଁ ୟଥ୍ ମାନେ ବାହାର କରୁଛୁ, କନେକ୍ଟ ହେବେ, ବୁଥ୍ ଲେଭେଲରେ ଯେଉଁମାନେ କନେକ୍ଟ ହେବେ ଏବଂ ଆମ ଦଳକୁ ଅଧିକା ସୁସଂଗଠିତ ଏବଂ କ୍ରିୟାଶୀଳ କରିବା ପାଇଁ ଯୁବ ଜନତା ଏକ ପ୍ରମୁଖ ଭୂମିକା ନେବ।